ଦେଖନ୍ତୁ ପିପିଲିରେ ବେଆଇନ ବାଲି ଉତ୍ତୋଳନ କରାଯାଉଥିବାର ଖବର ବିଭିନ୍ନ ସମୟରେ ପରିବେଷଣ କରାଯାଉଛି, ପ୍ରସାରଣ କରାଯାଉଛି, କିନ୍ତୁ ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବରେ ତତ୍ପରତା ଦେଖାଇବା କଥା ସେଭଳି ତତ୍ପରତା ଦେଖିବାକୁ ମିଳୁନି। ଆପଣ ଦେଖନ୍ତୁ ବିଭିନ୍ନ ସମୟରେ ପିପିଲିର ଯଦି କହିବା ଦୟା ନଦୀ କଥା କୁହନ୍ତୁ କିମ୍ବା ଭାର୍ଗବୀ ନଦୀ କଥା କୁହନ୍ତୁ, ଏ ନଦୀ ଗୁଡ଼ିକରେ ବିଭିନ୍ନ ସ୍ଥାନରେ ବେଆଇନ ଭାବରେ ବାଲି ଉତ୍ତୋଳନ କରାଯାଉଛି। ଦେଖନ୍ତୁ ଯଦି କହିବା ପିପିଲିର ସରକାରୀ ଭାବରେ ଯେତେବେଳେ ନିଲାମ ଘାଟ ଦିଆଯାଇଥିଲା, ପାଖାପାଖି 6ରୁ 7ଟି ଯେଉଁ ଘାଟକୁ ନିଲାମ ଘାଟ ଦିଆଯାଇଥିଲା, ସେଥିରୁ ପ୍ରଶାସନିକ ଅଧିକାରୀମାନଙ୍କ କହିବା କଥା, ମାଇନ୍ସ ବିଭାଗ ଅଧିକାରୀଙ୍କ କହିବା କଥା କେବଳ ଗୋଟିଏ ଘାଟ ଚାଲୁଛି, ଯେଉଁ ଗୋଟିଏ ହେଲା ସୁଲତାନନଗର ଗୋବର୍ଦ୍ଧନପୁର। କିନ୍ତୁ ଯେଉଁ ସୁଲତାନନଗର ଗୋବର୍ଦ୍ଧନପୁରକୁ ଛାଡ଼ିଦେଲା ପରେ ଅନ୍ୟ ସବୁ ଘାଟ ବେଆଇନ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ସବୁ ଘାଟ ବେଆଇନ, ସେ ଘାଟ ଗୁଡ଼ିକରୁ ବେଆଇନ ବାଲି କିଭଳି ଉତ୍ତୋଳନ କରାଯାଉଛି ଏବଂ ପ୍ରଶାସନ କିଭଳି ଚୁପ୍ ରହିଛି। ଦେଖନ୍ତୁ ବିଭିନ୍ନ ସମୟରେ ଯେଉଁ ଗାଡ଼ି ଚାଳକ ମାନେ, ଯେଉଁ ଗାଡ଼ି ମାଲିକମାନେ ସେଇ ବେଆଇନ ଘାଟରୁ ମଧ୍ୟ ବାଲି ଯେତେବେଳେ ନେଇକି ଆସୁଛନ୍ତି, ତାକୁ ମଧ୍ୟ ଚୋରା ବାଲି ଅଭିଯୋଗରେ ମଧ୍ୟ ଥାନାରେ ରହିବାକୁ ପଡ଼ୁଛି, ଲକ୍ଷ ଲକ୍ଷ ଟଙ୍କା ତାଙ୍କ ଉପରେ ମଧ୍ୟ ଫାଇନ୍ କରାଯାଉଛି। ଏବଂ ଦେଖନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ବାଲି ଯେଉଁ ଘାଟରୁ ନିଲାମ ଦିଆଯାଇଥାଏ ସେ ଘାଟରୁ ୱାଇ ଫାର୍ମ ମଧ୍ୟ ମାଇନ୍ସ ବିଭାଗର ଅଧିକାରୀମାନେ ସେଠି ତାଙ୍କୁ ମଧ୍ୟ ପ୍ରଦାନ କରିଥାନ୍ତି ଏବଂ ଯେଉଁ ଘାଟରୁ ବାଲି ଆସିଥାଏ ସେ ୱାଇ ଫାର୍ମ ମାଧ୍ୟମରେ ବାଲି ଉତ୍ତୋଳନ ଯେଉଁ କରାଯାଇଛି ତାର ଯେଉଁ ସଚୋଟପଣିଆ ମଧ୍ୟ ଏଥିରୁ ପ୍ରକାଶ ପାଇଥାଏ ସେ ଯେଉଁ ୱାଇ ଫାର୍ମ ମାଧ୍ୟମରେ। କିନ୍ତୁ ଦେଖନ୍ତୁ ଯେତେ ବାଲିଘାଟ ରହିଛି ସେ ବାଲିଘାଟରେ ୱାଇ ଫାର୍ମ ମଧ୍ୟ ଗୋଟେ ପ୍ରକାର ଦିଆଯାଉନି, ବେଆଇନ ଭାବରେ ବାଲି ଉତ୍ତୋଳନ କରାଯାଉଛି। ପିପିଲିର ଯଦି କହିବା ଦୟା କଥା କୁହନ୍ତୁ, ଭାର୍ଗବୀ କଥା କୁହନ୍ତୁ, ଦିନ ରାତି 24 ଘଣ୍ଟା ମଧ୍ୟ କୋଟି କୋଟି ଟଙ୍କାରେ ବେଆଇନ ଭାବରେ ବାଲି ଉତ୍ତୋଳନ କରାଯାଉଛି। ଦେଖନ୍ତୁ ଯେତେବେଳେ ତହସିଲ ପ୍ରଶାସନ ଯଦି ଅଭିଯୋଗ କରାଯାଉଛି, ତହସିଲ ପ୍ରଶାସନ ମାଇନ୍ସ ବିଭାଗ ଅଧିକାରୀଙ୍କ ଉପରେ ଦୋଷ ଛାଡ଼ୁଛନ୍ତି। ମାଇନ୍ସ ବିଭାଗ ଅଧିକାରୀ କହୁଛନ୍ତି ଆମ ପାଖରେ ସେଭଳିଆ ଲୋକ ନାହାନ୍ତି, ଆମ କର୍ମଚାରୀ ଅଭାବ ରହିଛି। ଦେଖନ୍ତୁ କିନ୍ତୁ ଆର ମାଷ୍ଟର ମାଇଣ୍ଡ କିଏ? ଯେତେବେଳେ ଏଭଳି ଘଟଣା ବାରମ୍ବାର ଘଟୁଛି, ପ୍ରଶାସନ କ'ଣ ପାଇଁ ଚୁପ୍ ରହିଛି? ଏଠି ସେ କାହାର ଶକ୍ତି, କାହାର ବଳ ମାଧ୍ୟମରେ ଏତେ ବଳିୟାନ ହେଉଛନ୍ତି? ଯେଉଁ ବାଲି ବାରମ୍ବାର ବାଲି ଘାଟକୁ ନେଇ ବିଭିନ୍ନ ସମୟରେ ମଧ୍ୟ ତୁମୁଳ କାଣ୍ଡ ଘଟୁଥିବାର ମଧ୍ୟ ନଜର ରହିଛି। ବିଭିନ୍ନ ସମୟରେ ମଧ୍ୟ ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି, ପ୍ରସାରଣ ହେଉଛି, ପରବର୍ତ୍ତୀ ସମୟରେ ଲୋକ ଦେଖାଣିଆ ଭାବରେ ଯେତେବେଳେ ଚଢ଼ାଉ କରାଯାଉଛି, ସେହି ସମୟରେ ଯେଉଁ ଗାଡ଼ି ଜବତ କରାଯାଉଛି ସେ ଗାଡ଼ିକି ମଧ୍ୟ ଥାନାରେ ଅଟକ ରଖାଯାଉଛି, ତା ଉପରେ ଫାଇନ୍, ହେଭି ଫାଇନ୍ ପକାଯାଉଛି। କେଉଁ ମାଲିକ ଗାଡ଼ି ନେଇପାରୁଛନ୍ତି, କେଉଁ ମାଲିକ ମଧ୍ୟ ମାସ ମାସ ଧରି ଗାଡ଼ି ମଧ୍ୟ ଥାନା ସମ୍ମୁଖରେ ପକାଇ ରଖୁଛନ୍ତି। ଗତ କିଛି ଦିନ ତଳେ ଆପଣ ମଧ୍ୟ ଦେଖିଥିବେ ପିପିଲି ଥାନା ସମ୍ମୁଖରେ 4ଟି ଗାଡ଼ି ମଧ୍ୟ ଜବତ କରାଯାଇଥିଲା। ସେଥିରୁ 3ଟି ଗାଡ଼ି ଫାଇନ୍ ଦେଇକି ଯାଇଛି, ଅନ୍ୟ ଗୋଟେ ଗାଡ଼ି ମଧ୍ୟ ଫାଇନ୍ ଦେଇପାରିନି, ଯାହା ପାଇଁ ପାଖାପାଖି ଯାହା ସୂଚନା ରହିଛି 4.5 ଲକ୍ଷ ଟଙ୍କା ଫାଇନ୍ ହେଇଛି ବୋଲି ସେ ଗାଡ଼ି ଏଠୁ ମୁକୁଳି ପାରିନି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ବେଆଇନ ବାଲିଘାଟ ଚାଲିଛି, ବେଆଇନ ବାଲିଘାଟକୁ ବର୍ତ୍ତମାନ ପ୍ରଶାସନିକ ଅଧିକାରୀମାନେ କ'ଣ ପାଇଁ ସେଠି ଚୁପ୍ ରହୁଛନ୍ତି, ନୀରବ ରହୁଛନ୍ତି? ଏବଂ ଯେଉଁ ଗୋଟେ ଘଟଣା ଉଠୁଛି, ଏଇ ଯେଉଁ ବେଆଇନ ବାଲିଘାଟ ଚାଲିଛି, ବେଆଇନ ବାଲିଘାଟର ପ୍ରୋତ୍ସାହନ ଯେଉଁ ଅଧିକାରୀମାନେ କେବଳ ପାଉଛନ୍ତି, ଆ ଦେହରେ ମଧ୍ୟ ରାଜନୈତିକ ଚାପ ରହୁଛି। ଯେଉଁ ଅଭିଯୋଗ ଆସୁଛି ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଏ ନେଇକି ମଧ୍ୟ ଆପତ୍ତି ଅଭିଯୋଗ କରୁଛନ୍ତି। ସରକାର ମଧ୍ୟ ଆ ଉପରେ ଦୃଷ୍ଟି ଦେବା କଥା ମଧ୍ୟ କହୁଛନ୍ତି, କିନ୍ତୁ ଘଟଣା ସେଭଳି କିଛି ଆଖି ଦୃଷ୍ଟିଆ ହେଉନି। ପିପିଲି କଥା ଯଦି କହିବା, ପିପିଲିରେ ବର୍ତ୍ତମାନ ଯଦି ପିପିଲି ଆଉ ଏବଂ ଜଟଣୀ ରାସ୍ତା କଥା କହିବା, ଦୈନନ୍ଦିନ ହଜାର ହଜାର ସଂଖ୍ୟାରେ ବେଆଇନ ଭାବରେ ବାଲି ଏବଂ ମହରମ ଚାଲାଣ ପରେ ରାସ୍ତାର ଦୁରବସ୍ଥା ମଧ୍ୟ ନ କହିବା ଭଲ। ଏବଂ ଯଦି କହିବା ଯେଉଁ ସୁଲତାନନଗର ଗୋବର୍ଦ୍ଧନପୁର, ସେଇ ଯେଉଁ ରହିଛି ବ୍ରିଜ୍ରୁ ଯେଉଁ ବାଲି ଉତ୍ତୋଳନ ହେଇକି ଆସୁଛି, ଆପଣ ସେ ରାସ୍ତାରେ ମଧ୍ୟ ମାନେ ଚାଲିକି ଯାଇପାରିବେନି, ଏଭଳି ଅବସ୍ଥା ରାସ୍ତାର ଦୁର୍ଦ୍ଦିନ ଅବସ୍ଥା ହେଲାଣି। ଏବଂ ବିଭିନ୍ନ ସମୟରେ ନଦୀବନ୍ଧ ମଧ୍ୟ ଗୋଟେ ପ୍ରକାର ଦୁର୍ବଳ ହେଉଛି ଏବଂ ଏଇ ବେଆଇନ ବାଲିଘାଟ ପାଇଁ। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ନୀରବତା କ'ଣ ପାଇଁ ରହିଛି? ଏବଂ ବିଭିନ୍ନ ସମୟରେ ମଧ୍ୟ ବିଭିନ୍ନ ଅଭିଯୋଗ ଆସୁଛି, ଏ ବାଲି ଯେଉଁ ଘାଟ ଚାଲିବାର କାରଣ କ'ଣ ରହୁଛି? ବିଭିନ୍ନ ସମୟରେ ଯେଉଁ ବାଲି ଯେଉଁମାନେ ନେଇଛନ୍ତି ସେମାନେ କେମିତି ବାଲି ଚଲାଉଛନ୍ତି ତାର ମଧ୍ୟ ବିଭିନ୍ନ ସମୟରେ ଅଭିଯୋଗ ଆସୁଛି ଏବଂ ବିଭିନ୍ନ ସମୟରେ ମଧ୍ୟ ଭୟଭୀତ କରାଯାଉଛି। ଯେ ଖବର ପ୍ରସାରଣ ପରେ ମଧ୍ୟ ବିଭିନ୍ନ ସମୟରେ ଫୋନ୍ ମାଧ୍ୟମରେ ହେଉ କିମ୍ବା ବିଭିନ୍ନ ଲୋକଙ୍କ ମାଧ୍ୟମରେ ମଧ୍ୟ ଗୋଟେ ପ୍ରକାର ଭୟଭୀତ କରାଯାଉଛି। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ଏଠି କ'ଣ ପାଇଁ ନୀରବ ଦ୍ରଷ୍ଟା ସାଧିଛନ୍ତି? ଦେଖନ୍ତୁ ଯେତେବେଳେ ବିଗତ ଦିନରେ ମଧ୍ୟ ବାଲିଘାଟକୁ ନେଇକି ଯେତେବେଳେ ଆପତ୍ତି ଅଭିଯୋଗ ହେଲା ଏବଂ ରାଜ୍ୟବ୍ୟାପୀ ଏଭଳି ଘଟଣା ଘଟିଲା,
ସେ ସମୟରେ ମଧ୍ୟ ରାଜ୍ୟ ସରକାର ମଧ୍ୟ ଏ ନେଇ ମଧ୍ୟ ସ୍ୱତନ୍ତ୍ର ଗାଇଡ଼ଲାଇନ୍ କରିଥିଲେ ଏବଂ କିଭଳି ବେଆଇନ ବାଲିଘାଟକୁ ରୋକାଯାଇପାରିବ। ଆପଣ ଯଦି ଦେଖିବେ ବାଲିଘାଟ ମାଧ୍ୟମରେ ଦୈନିକ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରାଯାଉଛି। ପିପିଲିର ପାଖାପାଖି 10ରୁ 15 ଜାଗାରେ ମଧ୍ୟ ବାଲି ଉତ୍ତୋଳନ କରାଯାଉଛି ଏବଂ ସେ ଘାଟକୁ ମଧ୍ୟ ପରବର୍ତ୍ତୀ ସମୟରେ ନିଲାମ ଦିଆଯିବା କଥା କୁହାଯାଉଛି। କିନ୍ତୁ ଆପଣ ଦେଖନ୍ତୁ ପ୍ରକୃତପକ୍ଷେ ସେ ଘାଟରେ ବର୍ତ୍ତମାନ ବେଆଇନ ବାଲି ଉତ୍ତୋଳନ ପରେ ଘାଟରେ ମଧ୍ୟ ବାଲିର ସମସ୍ୟା ମଧ୍ୟ ସୃଷ୍ଟି ହେବ। ଏ ସବୁ ସତ୍ତ୍ୱେ ମଧ୍ୟ କ'ଣ ପାଇଁ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଯିଏ ଦାୟିତ୍ୱରେ ଅଛନ୍ତି ରାଜନେତା ହୁଅନ୍ତୁ, ଏଇ ସବୁ ଚୁପ୍ର ନିରବତାର କାରଣ କ'ଣ ରହିଛି? ଆଉ ଦେଖନ୍ତୁ ବିଭିନ୍ନ ସମୟରେ ଯେତେବେଳେ ତହସିଲଦାରଙ୍କୁ ମଧ୍ୟ ଏ ନେଇକି ପ୍ରଶ୍ନ କରାଯାଉଛି, ତହସିଲଦାର କହୁଛନ୍ତି ଆମ ଉପରେ ଚାପ ରହୁଛି, ମାଇନ୍ସ ଅଧିକାରୀ କହୁଛନ୍ତି ଆମ ଉପରେ ଚାପ ରହୁଛି, ପୋଲିସ ବିଭାଗ ନୀରବ ରହୁଛି। ଦେଖନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 3 ଜଣିଆ ଟିମ୍ ଗଠନ କରାଯାଇଛି। ତା ଦେହରେ ଯେଉଁ ଟିମ୍ରେ ତହସିଲଦାର ରହିବେ, ଚେୟାରମ୍ୟାନ୍ ରହିବେ, ମାଇନ୍ସ ଅଧିକାରୀ ରହିବେ ଏବଂ ପୋଲିସ ଇନ୍ସପେକ୍ଟର ରହିବେ। ଏଇ 3 ଜଣ ଟିମ୍ ଯେତେବେଳେ ବିଭିନ୍ନ ବେଆଇନ ବାଲିଘାଟକୁ ଯିବେ ଏବଂ ବେଆଇନ ବାଲିଘାଟ ଯେଉଁ ଯେଉଁ ସ୍ଥାନରେ ଚାଲୁଥିବ ସେ ବେଆଇନ ବାଲିଘାଟକୁ ବନ୍ଦ କରିବେ। ବେଆଇନ ବାଲିଘାଟରେ ଅନେକ ସମୟରେ ମଧ୍ୟ ବନ୍ଦ କରିବାର ନଜର ରହିଛି, କିନ୍ତୁ ସେ ପରବର୍ତ୍ତୀ ସମୟରେ ଯେଉଁଠି ବେଆଇନ ବାଲିଘାଟ ବନ୍ଦ ହେଇଛି ପରବର୍ତ୍ତୀ ସମୟରେ ଅଧିକ ସେଠି ବାଲି ଉତ୍ତୋଳନ କରାଯାଉଛି। ତାର କାରଣ କ'ଣ ରହିଛି? ଆଉ ଦେଖନ୍ତୁ ପୁରୀ ଜିଲ୍ଲାରେ ବିଭିନ୍ନ ବ୍ଲକ, କେବଳ ପିପିଲି କଥା ନୁହଁ, ବିଭିନ୍ନ ବ୍ଲକରେ ଏଭଳି ସମସ୍ୟା ସୃଷ୍ଟି ହେଉଛି। ଏଭଳି ସମସ୍ୟା ଲାଗି ରହିଥିଲେ ମଧ୍ୟ ଜିଲ୍ଲାପାଳ କ'ଣ ପାଇଁ ଚୁପ୍ ରହିଛନ୍ତି, ଏସ୍ପି କ'ଣ ପାଇଁ ଚୁପ୍ ରହିଛନ୍ତି ଏବଂ ପୋଲିସ ପ୍ରଶାସନ କ'ଣ ପାଇଁ ଚୁପ୍ ରହିଛନ୍ତି? ଏ ଘଟଣା ପଛରେ କ'ଣ ରହିଛି ମୁଖ୍ୟ କାରଣ ତ ବର୍ତ୍ତମାନ କହିବା ଗୋଟେ ବଡ଼ ମୁସ୍କିଲ ହୋଇପଡ଼ୁଛି। ଦେଖନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ବାରମ୍ବାର ବିରୋଧ ହେଉଥିଲା ତହସିଲ ପ୍ରଶାସନ ଉପରେ ବିରୋଧ ପରେ ମଧ୍ୟ ତହସିଲଦାର ଯେତେବେଳେ ବିଭିନ୍ନ ସମୟରେ ଚାପ ପକାଇକି ଯେତେବେଳେ ତହସିଲଦାରଙ୍କ ଉପରେ ଚାପ ପଡ଼ୁଥିଲା, ବିଭିନ୍ନ ସମୟରେ ମଧ୍ୟ ସେ ଯାଇକି ଚଢ଼ାଉ କରୁଥିଲେ, ତାଙ୍କ ଉପରେ ମଧ୍ୟ ଚାପ ପଡ଼ୁଥିବାର ମଧ୍ୟ ସେ ପୂର୍ବତନ ତହସିଲଦାର ଯିଏ ଥିଲେ ସେ ମଧ୍ୟ କହୁଥିଲେ। ଆଉ ଦେଖନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯେତେବେଳେ ନଦୀ ରହିଲା, ଆଉ କିଛି ଦିନ ପରେ ଦେଖନ୍ତୁ ବନ୍ୟା ଆସିବ। ବନ୍ୟାରେ ବର୍ତ୍ତମାନ ନଦୀରେ ଯେଉଁଭଳି ଭାବରେ ବେଆଇନ ଭାବରେ ବାଲିଘାଟ ଦିନକୁ ଦିନ ବଢ଼ି ଚାଲିଛି, ବେଆଇନ ବାଲି ଉତ୍ତୋଳନ ଚାଲିଛି, ନଦୀ ବନ୍ଧ ଯେଉଁଭଳି ଭାବରେ ଦୁର୍ବଳ ହୋଇ ଚାଲିଛି, ନିଶ୍ଚିତ ରୂପେ ନଦୀକୁ ଗୋଟେ ପ୍ରକାର କ୍ଷତି ପହଞ୍ଚାଇବ, ଯେଉଁ ସରକାରଙ୍କ ପାଇଁ ଇଏ ଗୋଟେ ବଡ଼ ମୁଣ୍ଡବିନ୍ଧାର କାରଣ ପାଲଟିବ। ତ ଦେଖନ୍ତୁ ସରକାରୀ ସ୍ତରରେ ଯେଉଁ ନେତାମାନେ ରହିଲେ ସେମାନେ ମଧ୍ୟ ଏ ପ୍ରତି ମଧ୍ୟ ଦୃଷ୍ଟି ଦେବା କଥା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ଯିଏ ରହିଛନ୍ତି ସ୍ଥାନୀୟ ବିଧାୟକ, ଯିଏ ନୂତନ ଭାବେ ମଧ୍ୟ ଦାୟିତ୍ୱ ନେଇଛନ୍ତି, ପୂର୍ବରୁ ମଧ୍ୟ ଅନେକ ଥର ବେଆଇନ ବାଲିଘାଟକୁ ନେଇ ମଧ୍ୟ ସ୍ୱର ଉତ୍ତୋଳନ କରୁଥିଲେ, ସିଏ ମଧ୍ୟ ତାଙ୍କର ସ୍ୱରକୁ ଏବେ କୌଣସି ପ୍ରକାର ମଧ୍ୟ ସ୍ୱର ଉତ୍ତୋଳନ କରୁନାହାନ୍ତି। ବେଆଇନ ବାଲିଘାଟ ଉପରେ ମଧ୍ୟ ତାଙ୍କର ଦୃଷ୍ଟି ରହୁନି, ଯାହା ପାଇଁ ମଧ୍ୟ ଏ ବାଲିଘାଟ ଗୋଟେ ପ୍ରକାର ଦିନକୁ ଦିନ ବେଆଇନ ଭାବେ ବଢ଼ି ଚାଲିଛି। ଲୋକମାନଙ୍କର ଯେଉଁମାନେ ବେଆଇନ ବାଲି ଚାଲାଣ କରୁଛନ୍ତି ତାଙ୍କର ଗୋଟେ ପ୍ରକାର ମଧ୍ୟ ସାହସ ବଢ଼ିଯାଉଛି। ପୋଲିସ ପ୍ରଶାସନ ନିରବତା ପାଇଁ ମଧ୍ୟ ସେମାନଙ୍କର ସାହସ ବଢ଼ିଯାଉଛି। ଦେଖନ୍ତୁ ଏସବୁ ଘଟଣା ପାଇଁ ଦାୟୀ କିଏ? ଆର ମାଷ୍ଟର ମାଇଣ୍ଡ କିଏ? ଏ କଥାକୁ ନେଇ ବିଭିନ୍ନ ସମୟରେ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ଗୋଟେ ପ୍ରକାର କରାଯାଉଛି। ବିଭିନ୍ନ ସମୟରେ ସରକାର ମଧ୍ୟ ଏଥିପାଇଁ ନିନ୍ଦିତ ହେଉଛନ୍ତି। ଏଇପାଇଁ ମଧ୍ୟ ସ୍ଥାନୀୟ ବିଧାୟକ ମଧ୍ୟ ଗୋଟେ ପ୍ରକାର ନିନ୍ଦିତ ହେଉଛନ୍ତି। ତାଙ୍କ ନାଁରେ ମଧ୍ୟ ବିଭିନ୍ନ ଆପତ୍ତି ଅଭିଯୋଗ କଥା ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ଶୁଣିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ଆମେ ଆଶା କରିବା ଯିଏ ରହିଛନ୍ତି ସ୍ଥାନୀୟ ବିଧାୟକ ଯିଏ ରହିଛନ୍ତି, ଯେଉଁ ବେଆଇନ ବାଲିଘାଟ ରହିଛି, ସେ ବେଆଇନ ବାଲିଘାଟ ପାଇଁ ତାଙ୍କର ମଧ୍ୟ ଦାୟିତ୍ୱ ରହିଛି। କାରଣ ଅନେକ ସମୟରେ ସେ ମଧ୍ୟ ପିପିଲିକି ନେଇକି ପିପିଲି ପାଇଁ ଯେଉଁ ଅନେକ ସମୟରେ ମଧ୍ୟ ବିଧାନସଭାରେ କୋଶ୍ଚିନ୍ ଉଠାଇଛନ୍ତି। ଏ ଦୟା ନଦୀ ଏବଂ ପାଇଁ ମଧ୍ୟ ଯେଉଁ ପିପିଲିର ମୁଖ୍ୟ ସମସ୍ୟା, ସେଇ ସମସ୍ୟାକୁ ନେଇ କଣ୍ଟି କାର୍ଯ୍ୟକୁ ନେଇ ମଧ୍ୟ ବିଭିନ୍ନ ସମୟରେ ଆଲୋଚନା କରିଛନ୍ତି। କିନ୍ତୁ ମୁଖ୍ୟ ସମସ୍ୟା ଯେଉଁ ବେଆଇନ ବାଲି ଚୋରା ଚାଲାଣ ହେଉଛି ତା ପ୍ରତି ମଧ୍ୟ ତାଙ୍କର ଦୃଷ୍ଟି ଦେବାର ଆବଶ୍ୟକତା ଗୋଟେ ପ୍ରକାର ରହିଛି। କାରଣ ବିଭିନ୍ନ ସମୟରେ ଯେତେବେଳେ ବେଆଇନ ବାଲି ଚାଲାଣ ହେଉଛି ଏବଂ ନଦୀବନ୍ଧ ଦୁର୍ବଳ ହେଉଛି ଏବଂ ଯେଉଁ ଯେଉଁ ଜାଗାରୁ ବାଲି ଉତ୍ତୋଳନ ପାଇଁ ସରକାରୀ ନିୟମ ଥିଲେ ଏବଂ ଯଦି ସରକାର ସ୍ତରରେ ଯଦିଓ ଗୋଟିଏ ଜାଗାରେ ଦେଖନ୍ତୁ, ଆପଣ ଯଦି ଗୋବର୍ଦ୍ଧନପୁର ସୁଲତାନନଗର କଥା କହିବେ, ଯେ ଗୋବର୍ଦ୍ଧନପୁର ସୁଲତାନନଗର ଯେଉଁ ଅଞ୍ଚଳକୁ ବାଲି ଉତ୍ତୋଳନ ପାଇଁ ତାଙ୍କୁ କ୍ଷମତା ପ୍ରଦାନ କରାଯାଇଥିଲା, ସେହି ଅଞ୍ଚଳରେ କ'ଣ ଏବେ ବାଲି ଉତ୍ତୋଳନ କରାଯାଉଛି? ଆପଣ ଯେତେବେଳେ ସେ ବ୍ରିଜ୍ ଦେଇ ଯାଉଥିବେ, ସେ ବ୍ରିଜ୍ରେ ଗଲେ ମଧ୍ୟ ଆପଣଙ୍କୁ ଭୟଭୀତ ଲାଗିବ। ଯେତେବେଳେ ଗାଡ଼ି ଯାଉଥିବ ସେ ଯେଉଁଭଳି ଭାଇବ୍ରେସନ୍ ହେଉଛି, ଯେ ଆଗାମୀ ଦିନରେ ଯେତେବେଳେ ବଡ଼ ଧରଣର ବନ୍ୟା ହେବ,
ସେ ଅଞ୍ଚଳ ପାଇଁ କେତେ ବଡ଼ ସମସ୍ୟା ସୃଷ୍ଟି କରିବ। ସେଥିପାଇଁ ମଧ୍ୟ ସମସ୍ତେ ଗୋଟେ ପ୍ରକାର ଦୃଷ୍ଟି ଦେବାର ଆବଶ୍ୟକ ରହିଛି। ଦେଖନ୍ତୁ ଯେଉଁମାନେ ବାଲି ଉତ୍ତୋଳନ କରି ସେମାନେ କୋଟି କୋଟି ଟଙ୍କା ସେମାନେ ରାଜସ୍ୱ ସରକାରଙ୍କର ରାଜସ୍ୱ କ୍ଷତି ହେଉଛି ଏବଂ ସେମାନେ କୋଟି କୋଟି ଟଙ୍କା ସେମାନେ କମାଉଛନ୍ତି। କିନ୍ତୁ ଏହା ଦ୍ୱାରା ଜନସାଧାରଣଙ୍କର ଯେଉଁଭଳି ସମସ୍ୟା ସୃଷ୍ଟି ହେଉଛି ଏବଂ ଜନସାଧାରଣ ଯେଉଁଭଳି ଭାବରେ ସମସ୍ୟାରେ ଘାଣ୍ଟି ହେଉଛନ୍ତି ତା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନ ଏବଂ ସ୍ଥାନୀୟ ବିଧାୟକ ଗୁରୁତ୍ୱ ଦେବାର ମଧ୍ୟ ଗୋଟେ ପ୍ରକାର ଦାବି ହେଉଛି, ବାରମ୍ବାର ଦାବି ହେଇ ଆସୁଛି। ଆମେ ଆଶା କରିବା ଯେତେବେଳେ ଏଇ ଯେଉଁ ବେଆଇନ ବାଲିଘାଟ ହେଉଛି, ଦେଖନ୍ତୁ ବର୍ତ୍ତମାନ ଆଉ ମାତ୍ର 25 ଏଇ ଯେଉଁ ଜାନୁଆରୀ ମାସ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏଇ ବାଲିଘାଟର ଯେଉଁ ବାଲିଘାଟ ଚାଲିଛି ବର୍ତ୍ତମାନ ନିଲାମ ଯେଉଁ ଘାଟ ମାର୍ଚ୍ଚ ମାସ ଭିତରେ ମଧ୍ୟ ତାଙ୍କର ଏଇ ସରିବ କ୍ଷମତା ସରିବ, କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ବାଲିଘାଟକୁ ନିଲାମ ଦିଆଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। କିନ୍ତୁ ସେହି ସମୟରେ ଦେଖନ୍ତୁ ପୂର୍ବରୁ ମଧ୍ୟ ନିଲାମ ପ୍ରକ୍ରିୟା ମଧ୍ୟ ଗୋଟେ ପ୍ରକାର ନୋଟିଫିକେସନ୍ ବାହାରିଥିଲା ଯେ କେଉଁ ସ୍ଥାନରେ ବାଲିଘାଟ କରାଯିବ। କାହାର ଆପତ୍ତି ଅଭିଯୋଗ ରହିଛି କି ଆପତ୍ତି ଅଭିଯୋଗ କରିଯିବ କି ନ କରିଯିବ ସେ ତ ପରବର୍ତ୍ତୀ କଥା, କିନ୍ତୁ ଆପଣ ଦେଖନ୍ତୁ ଯେଉଁ ସ୍ଥାନରେ ବାଲିଘାଟ କରାଯିବ ସେ ସ୍ଥାନରୁ ପୂର୍ବରୁ ବାଲି ଚୋରି ଚାଲାଣ ଚୋରି କରାଯାଇ ବିକ୍ରି କରାଯାଇଛି। ସେ ସ୍ଥାନରେ ଆଉ ବାଲି ଅଛି କି ନା ନାହିଁ ସେ ନେଇ ମଧ୍ୟ ଗୋଟେ ବଡ଼ ସନ୍ଦେହ ସୃଷ୍ଟି କରୁଛି। କିନ୍ତୁ ଏଥିପ୍ରତି ଯେଉଁ ପ୍ରଶାସନିକ ଅଧିକାରୀ ରହିଛନ୍ତି, ଦେଖନ୍ତୁ ବାରମ୍ବାର ମାଇନ୍ସ ବିଭାଗର ଅଧିକାରୀ ଯିଏ ରହିଛନ୍ତି, ମାଇନ୍ସ ଅଧିକାରୀ ସବୁବେଳେ କହୁଛନ୍ତି ମୋର କର୍ମଚାରୀ ଅଭାବ, କିନ୍ତୁ ଆପଣ ସବୁବେଳେ ଦେଖିବେ ଯେଉଁମାନେ ବାଲି ମାଫିଆ ତାଙ୍କରି ଗାଡ଼ିରେ ସେ ଗାଡ଼ିରେ ବସି ବୁଲୁଛନ୍ତି ଏବଂ ଯାହାକୁ ନେଇକି ମଧ୍ୟ ସିଏ ମଧ୍ୟ ତାଙ୍କ ଉପରେ ଲୋକମାନେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଯେତେବେଳେ ବାଲି ଯିଏ ଚୋରି କରୁଛି ତାକୁ ଯେତେବେଳେ ବାଲି ମାଇନ୍ସ ଅଧିକାରୀ ଧରି ବୁଲିବେ ତାଙ୍କ ଗାଡ଼ିରେ ବସି ବୁଲିବେ, ନିଶ୍ଚିତ ରୂପେ ତାଙ୍କ ଉପରେ ମଧ୍ୟ ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ ହେବ ଏବଂ ତାଙ୍କର ଯେଉଁ କ୍ଷମତାକୁ ମଧ୍ୟ ସାଧାରଣ ଲୋକ ପ୍ରଶ୍ନ ସୃଷ୍ଟି କରିବେ। ସିଏ ଯେଉଁ କ୍ଷମତା ପାଇଛନ୍ତି ଯେଉଁ ଚୋରା ଚାଲାଣ ହେବ ତାକୁ ରୋକିବା ପାଇଁ, କିନ୍ତୁ ଚୋରା ଚାଲାଣ କରୁଥିବା ଲୋକଙ୍କ ସହିତ ସିଏ ଯେତେବେଳେ ବସିକି ବୁଲିବେ ଗାଡ଼ିରେ ବସିକି ବୁଲିବେ ସାଧାରଣ ଲୋକମାନଙ୍କ ମନରେ କ'ଣ ପ୍ରଶ୍ନ ଉଠିବ। ଆଉ ଦେଖନ୍ତୁ ଇଏ ସବୁ ଘଟଣାକୁ ନେଇ ଯଦି ପ୍ରଶାସନ ଏବେଠୁ ତତ୍ପର ନ ହେବ ନିଶ୍ଚିତ ରୂପେ ଆଗାମୀ ଦିନରେ ଯେତେବେଳେ ବନ୍ୟା ଆସିବ, ଯେତେବେଳେ ଲୋକଙ୍କର ପାଇଁ ବାଲିର ଆବଶ୍ୟକତା ରହିବ ସେ ସମୟରେ ବାଲିର ଅଭାବ ଏହି ଅଞ୍ଚଳରେ ଦେଖାଯିବ। ଆଉ ଯେତେବେଳେ କୋଟି କୋଟି ଟଙ୍କା ସରକାର ଏଠି ରାଜସ୍ୱ ରହୁଛନ୍ତି, ଦୈନିକ ଯେଉଁ ଘାଟ ଚାଲିଛି ତା ଦେହରୁ କୋଟି କୋଟି ଟଙ୍କା ଯେତେବେଳେ ରାଜସ୍ୱ ରହୁଛନ୍ତି ସେଥିପାଇଁ ମଧ୍ୟ ସରକାର ଏଥିପାଇଁ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ଏବଂ ଆମେ ଆଶା କରିବା ଯେଉଁ ଜିଲ୍ଲା ପ୍ରଶାସନ ସହିତ ସ୍ଥାନୀୟ ବିଧାୟକ ମଧ୍ୟ ଏପରି ଯଦି ଗୁରୁତ୍ୱ ଦେବେ, ଏହାପରେ ଯଦି ନଜର ଦେବେ ନିଶ୍ଚିତ ରୂପେ ଏ ବାଲି ଚୋରା ଚାଲାଣ ରୋକାଯାଇପାରିବ ଏବଂ ଲୋକଙ୍କର ମଙ୍ଗଳ ହେବ। ଆଶା କରିବା ନିଶ୍ଚିତ ରୂପେ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ପ୍ରଶାସନିକ ଅଧିକାରୀ ଏବଂ ସ୍ଥାନୀୟ ବିଧାୟକ ଦୃଷ୍ଟି ଦେବେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଚୋରା ବାଲି ଚାଲାଣ ହେଉଛି ତାପରେ କିଭଳି ରୋକ ଲଗାଇବେ ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ଆମେ ଆଶା କରିବା।